ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏଇ ଦେଖନ୍ତୁ ପିଲାମାନେ ଆଜି କିପରି ଉଭୟ ସ୍ୱାଧୀନତା ଦିବସ ଆଉ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। 15 ଅଗଷ୍ଟ ଆମେ ସ୍ୱାଧୀନତା ପାଳନ କରିଥାଉ, ଯେଉଁଦିନ ଭାରତୀୟମାନେ ବ୍ରିଟିଶ ଶାସନ କବଳରୁ ମୁକ୍ତି ଲାଭ କରିଥିଲେ। ଶହୀଦମାନଙ୍କର ବଳିଦାନ, ସଂଘର୍ଷ ଓ ସାହସ ଆମକୁ ସ୍ମରଣ କରାଏ ଯେ ସ୍ୱାଧୀନତା ହେଉଛି ସବୁଠାରୁ ବଡ଼ ଧନ। ଆଜି ବି ଜନ୍ମାଷ୍ଟମୀ, ଯେଉଁ ଦିନରେ ମଥୁରା କାରାଗାରର ଅନ୍ଧକାର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ସେ ଅନ୍ୟାୟରୁ ଧର୍ମକୁ ବଞ୍ଚାଇବା ପାଇଁ, ଅଧର୍ମକୁ ନାଶ କରିବା ପାଇଁ ଓ ପୃଥିବୀରେ ପ୍ରେମ, ଶାନ୍ତି, ସତ୍ୟର ସନ୍ଦେଶ ପ୍ରସାର କରିଥିଲେ। ଯେପରି କୃଷ୍ଣ ଜନ୍ମ ଦୁଷ୍ଟ ଶକ୍ତିରୁ ମୁକ୍ତିର ପ୍ରତୀକ, ସେହିପରି ସ୍ୱାଧୀନତା ଦିବସ ଆମକୁ ଦାସତ୍ୱରୁ ମୁକ୍ତିର ସ୍ମୃତି ଦେଇଥାଏ। ଦୁଇଟି ପର୍ବର ମୂଳରେ ରହିଛି ସାହସ, ବଳିଦାନ ଓ ନ୍ୟାୟ ପ୍ରତି ଅଡ଼ି ବସିଥିବା ସଂକଳ୍ପ। ଏହିପରି ଆମକୁ କେବଳ ପର୍ବ ପାଳନ କରିବାକୁ ନୁହେଁ, ବରଂ ସତ୍ୟ, ଧର୍ମ ଓ ସ୍ୱାଧୀନତାର ପଥରେ ଚାଲିବାକୁ ପ୍ରେରଣା ଦେଇଥାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।